ଆସ ପିଲାମାନେ, ଆମେ ଗୋଟେ ନୂଆ ଗପଟି ଶୁଣିବା, ଯାହାର ନାମ ହେଲା ମା ଓ ଛୁଆ। କୁକୁରର ଦୁଇଟି ଛୁଆ ଥିଲେ, ଗୋଟିଏ କଳା ଆଉ ଗୋଟିଏ ମାଟିଆ। ଦିନେ ତିନି ଜଣ ବୁଲି ବାହାରିଲେ। ଆଗରେ ନଈଟିଏ ପଡ଼ିଲା। ତିନି ଜଣ ପହଁରି ପହଁରି ନଈ ପାରି ହେଲେ। କୁକୁର ଗୋଟିଏ ବିଲେଇକୁ ଦେଖିଲା। ବିଲେଇ ସହିତ ତା ଛୁଆ ଦୁଇଟି ଥିଲେ। କୁକୁର ବିଲେଇକୁ ଧରିବା ପାଇଁ ଦୌଡ଼ିଲା। ତା ପଛେ ପଛେ ତାର ଦୁଇଟି ଛୁଆ ଦୌଡ଼ିଲେ। କୁକୁର ଛୁଆ ଦୁଇଟି ବିଲେଇ ଛୁଆଙ୍କ ସହିତ ଖେଳିଲେ। ଏହା ଦେଖି କୁକୁରଟି ବିଲେଇକୁ ଧରିବା ଭୁଲିଗଲା। କୁକୁର ଓ ବିଲେଇ ଖୁସିରେ ଚାରି ଛୁଆଙ୍କ ଖେଳ ଦେଖିଲେ। ଏଠାରେ ଗପଟି ସମାପ୍ତ ହେଲା।